ये स्वर्गद्वार गुंफा लास्ट देखी देखी चलो स्वर्ग को चढ़ी पाइली ना मैं से बाटटा बंद ही स्वर्ग दिह सीट मुंड माड़ हम गला थर मोर फाटी मोर ठाईक माड़ छोटिया लोकटा सीना हम मुझे बडीटा कड़े गोटे जानी पाला पाताल गंगा पाताल की झरिकी जाऊँगी गंगा पानीटा से पाताल गंगा अरे यहाँ से तो कहते पाताल गंगा बोली गंगा पानी नुह झरनाटा जो झरी झरी जीव से दिह को ऊपर पड़े चलो कायदा चलो कौन जा हाँ चलो
ବହୁତ ବାଟ ଯିବାକୁ ପଡ଼ିବ ପୁଣି ସିଡ୍ରେ ପଳେଇବା ଏଠି ଗୋଟା ଦେଇକି ଚଢ଼ୁନୁ ବାଇଆଟା ତ ଏଠି ଚଢ଼ନ୍ତୁ ସେଠି ସେମାନେ ଭଲ ବାଡ଼ କରାହେଇଛି ନା ରୂପ ଆମେ ଯେଉଁ ସେଥରକ ଆସିଥିଲୁ ଗୋଡ଼ ଖସିବ କାଇଦା ଯାଉଛି ଏଠି ନାହିଁ ସେ ଆଉ ତଳକୁ ଗଲା ଆସ ମୋବାଇଲ ଟର୍ଚ୍ଚ ପକେଇ ତୁ ଆଗକୁ ପକେଇ ପକେଇ ଚାଲ ତଳକୁ ତ ठीक है ना एपट अच्छी चंदन देखु पतला पानी देख आहरी भितर मुंडिया मालो शिव शंभु गंगा पानी झड़ गोड़ टे भली धोई दिए थे सब गोड़ चलो चल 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 पिछु जो खंडे जो ये थिला कौन कहलु गोड़ी नहीं जो गोड़ी डस्ट खाली पड़ता ये काम ही नथिला कुन्नू आज जिया सियाड़े जो गोटे थर जाइए अध घाट तो झाड़ा बसते लोक आइलु आम जा सेपटा छत्तीसगढ़
ବର୍ଡର ଏଇଟା ବଡ଼ଟା ଟିକେ ଦେଖି ଅଛି ବର୍ଡର କ'ଣ ନଦୀ ସେପଟୁ ଯାଇପାରିବୁନି ତା ଭିତରୁ ଛାଡ଼ିବେନି ଆଉ ବଡ଼ ନଦୀ ଝରଣା ଖାଲି ପାହାଡ଼ ପାଣି କେତେ ଜୋରେ ଆଉଥିବ ଦେଖିବୁନି କହିଲୁ ବର୍ଷା ଦିନ ନା ପାହାଡ଼ କଇଁ ଫୁଲ କେଉଁଠୁ ଆଣନ୍ତି କଇଁ ଫୁଲ ତ ଏପଟେ ସହଜେ ମିଳିବନି ପାହାଡ଼ ଏରିଆ ହଁ ବିକୁନ୍ତି ଏଠି ସବୁ ଯେଉଁ ଏଥର ଗୁପ୍ତେଶ୍ୱରରେ କଇଁ ଫୁଲ ଆମ ପଟୁ ବୋଧେ ଆଣନ୍ତି କ'ଣ କରୁ ଦେଖ ଦେଖ ଏଇଠି ଗୋଟେ ରହିତ ଆଇଲା ବେଳକୁ ତଳୁ ଚାଲୁନ ହେଲା ସେପାଟଟା ଯେଉଁ ଦେଖାଉଛି ସେପଟ ହେଲା ଛତିଶଗଡ଼ ସେଇ ପାହାଡ଼ ବର୍ଡର କିଛି ମାନେ ଇଏ ହେଇନି ବାଡ଼ ଫାଡ଼ କିଛି ବାଡ଼ କ'ଣ ରହିବ ଇଏ କ'ଣ LOC ବର୍ଡ଼ର ହେଇଗଲା ପାକିସ୍ତାନ ଇଣ୍ଡିଆ ବର୍ଡ଼ର ବାର୍ଡ଼ର ଦିଆହେବ ଡାଇରେକ୍ଟ ଫାୟାରିଂ ହେଇଥାନ୍ତା ମୁଣ୍ଡକୁ ଆଉ ବଞ୍ଚି ନଥାନ୍ତେ କି ପୁରା ଅମ ହଁ 1100 ନା 600 ଆଉଛି ମୋର 600 ଏଇ ଜାଲ ଆଡ଼ କରାହେଇଛି ମାନେ ପାଣି କେତେ ହେଇଯାଇଛି ନହେଲେ ଆହୁରି ତଳକୁ ଯାଇକି ସେଇ ଯାଇକି ଇଏ ଏଇଠି ଡିଅନ୍ତି ଏଇଠି ଯେଉଁ ସେଇଠୁ ଡେଇଁବେ ସିଆଡ଼ି ପାହାଡ଼ରେ ଯଦି ପାଣି ଟିକେ କମିଯାଇଥିବ ସିଧା ମେଡ଼ିକାଲ ରହସ୍ୟ ଧୀରେ ଧୀରେ ଅକ୍ସିଜେନ ଲେଭେଲ କମ ହଉଛି।